ଶୁଭୁଛି। ମିଳିଗଲା ଲୁଟ ଗହଣା। ବାହାଘର ପୂର୍ବରୁ କନ୍ୟା ପକ୍ଷ ଖୁସି। ରେଳବାଇ ପୋଲିସ ହାତରେ 24 ଘଣ୍ଟା ଭିତରେ ଧରା ପଡ଼ିଲା ଚଳନ୍ତା ଟ୍ରେନରୁ ଚୋରି କରିଥିବା ଚୋର। ବମିଖାଲ ଅଘଟଣ ପରେ ସମ୍ବଲପୁର ଫ୍ଲାଏଓଭରକୁ ନେଇ ବଢ଼ିଲା ଚିନ୍ତା। ଠିକା ସଂସ୍ଥାର କାମକୁ ନେଇ ଅସନ୍ତୋଷ। ନିର୍ମାଣ କାମ ନିମ୍ନମାନର ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି। କାଲି ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟ। 7ଟି ସହରରେ ପରୀକ୍ଷା ଦେବେ 30,000 ପିଲା। ପ୍ରଥମ ଥର ପାଇଁ ହୋମିଓପାଥି ଓ ଆୟୁର୍ବେଦିକ ସାମିଲ। ପରିଚୟ ପତ୍ର ଛଡ଼ା ସବୁ ବ୍ୟାନ। ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର। ଅନ୍ଲାଇନ୍ ହେବ ଶବଦାହ ପ୍ରକ୍ରିୟା। ଘରେ ବସି ଅନ୍ତିମ ସଂସ୍କାରର ଲାଇଭ୍ ଦେଖିପାରିବେ ସମ୍ପର୍କୀୟ। ନବୀକରଣ ପାଇଁ ପୌର ସଂସ୍ଥାର 2.5 କୋଟି ଟଙ୍କାର ବଜେଟ୍। ଏଣିକି ମନ ଇଚ୍ଛା ଚାଲିପାରିବନି ନର୍ସରୀ ସ୍କୁଲ। କୁନି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ ପାଳନ ହେବ ଏନ୍ସିଆର୍ଟି ଗାଇଡ୍ଲାଇନ୍। 4 ଘଣ୍ଟାରୁ ଅଧିକ ସମୟ କ୍ଲାସ ଉପରେ ରୋକ। ସ୍ୱାଗତ କଲା ଅଭିଭାବକ ସଂଘ। ରାଜ୍ୟରେ 11 ଲକ୍ଷ ବେକାରୀ। 1,38,000 ପୋଷ୍ଟ ଖାଲି। ଚାକିରି ବୟସ ସୀମା 32ରୁ 42କୁ ବୃଦ୍ଧି ପାଇଁ ସ୍ୱର ଉଠାଇଲେ ଆଶାୟୀ। ରାଜଧାନୀରେ ବିଶାଳ ସମାବେଶ। ଅର୍ଥମନ୍ତ୍ରୀ କହିଲେ ନଜର ରଖିଛନ୍ତି ସରକାର। ସମରାଭ୍ୟାସ ସାଙ୍ଗକୁ ଯୁଦ୍ଧାସ୍ତ୍ର ପ୍ରଦର୍ଶନ। ଗୋପାଳପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ମିତ୍ର ରାଷ୍ଟ୍ର ସେନାଧିକାରୀଙ୍କ ତାଲିମ। ରୋମାଞ୍ଚ ଭରିଲା ସୂର୍ଯ୍ୟାସ୍ତ ପରର ଏୟାର ଫାଇଟିଂ ଦୃଶ୍ୟ। ନମସ୍କାର, ଆପଣ ଦେଖୁଛନ୍ତି News18 ମହାନଗର। ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର। ଅନ୍ଲାଇନ୍ ହେବ ଶବଦାହ ପ୍ରକ୍ରିୟା। ଅନ୍ତିମ ସଂସ୍କାରରେ ଯୋଗ ଦେଇପାରୁନଥିବା ସମ୍ପର୍କୀୟମାନେ ଘରେ ବସି ଶବଦାହର ଲାଇଭ୍ ଭିଜୁଆଲ୍ ଦେଖିପାରିବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବାଲି ପରିବର୍ତ୍ତେ ନିର୍ମାଣ ହେବ ଶବଦାହ ପିଣ୍ଡି। ତା'ଛଡ଼ା ଅନିୟମିତତା ଏବଂ ଅବ୍ୟବସ୍ଥା ରୋକିବା ପାଇଁ ଶବଦାହ ବ୍ୟବସ୍ଥାର ହେବ ସିସିଟିଭି ସର୍ଭେଲାନ୍ସ। ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ଘର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଜିଲ୍ଲାପାଳ କହିଛନ୍ତି ସ୍ୱର୍ଗଦ୍ୱାର ପରିସରକୁ ସୁରକ୍ଷିତ କରାଯିବା ପାଇଁ ପାଚେରୀ ନିର୍ମାଣ କରି ଅନୁପ୍ରବେଶ ବନ୍ଦ କରାଯିବ। ଶବଦାହ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ଲାଗିବ ସୂଚନା ଫଳକ, ଯେଉଁଥିରେ ରେଡ୍ ଚାର୍ଟ ବି ରହିବ। ବିଶ୍ରାମସ୍ଥଳ, ପାର୍କିଂ ଏବଂ ରେଜିଷ୍ଟ୍ରେସନ କାଉଣ୍ଟରର ମଧ୍ୟ ଉନ୍ନତିକରଣ କରାଯିବ। ଏଥିପାଇଁ ପୌର ସଂସ୍ଥା ପକ୍ଷରୁ 2.5 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେଠି ଆମେ ସିସିଟିଭି ରଖିବୁ ଏବଂ ଯେଉଁ ଆମର ଦାହ ପିଣ୍ଡି ଯେଉଁ ଅଛି ତାର ସଂଖ୍ୟା ଆମେ ବଢ଼ାଇବାକୁ ବ୍ୟବସ୍ଥା କରାଯାଏ। ସେଥିପାଇଁ ନୂଆ ଡିପିଆର୍ ବା ଆମର ଯେଉଁ ଆକଳନ ଯାହାକୁ କୁହାଯାଏ ଆକଳନ କରାଯାଉଛି, ସେଟା ମିଳିଗଲାଣି। ଦିନେ 2 ଦିନ ଭିତରେ ଆମେ ଟେଣ୍ଡର କରିବୁ। ଆମ ପାଖରେ ଯେତିକି ସମ୍ବଳ ଅଛି ମ୍ୟୁନିସିପାଲିଟିର ସେ ଭିତରେ ଆମେ କାମ ଆରମ୍ଭ କରିବୁ। ଯେଉଁଠିକି ତାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଥମେ ସେଇଠି ଲୋକମାନଙ୍କ ଇନଫର୍ମେସନ୍ ପାଇଁ ସାଇନେଜେସ୍ ଇତ୍ୟାଦି ଲାଗିବ, ସିସିଟିଭି ଲାଗିବ। ତା ସହିତ ଯେଉଁ ମ୍ୟୁନିସିପାଲିଟି ତରଫରୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ମଧ୍ୟ ଯେଉଁ ବିଭିନ୍ନ ଷ୍ଟାଫ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାଯିବ କହିକି କୁହାଯାଇଛି। ତ ମ୍ୟୁନିସିପାଲିଟି ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ୱର୍ଗଦ୍ୱାରର ନବୀକରଣ କରାଯିବ ଏବଂ ଯେଉଁଭଳି ବ୍ୟବସ୍ଥା ସବୁ ଯେଉଁ ହେବ ବୋଲି ବ୍ୟବସ୍ଥା ହୋଇଛି ଏବଂ 2.5 କୋଟିର ବଜେଟ୍ ହୋଇଛି, ଆଉ କ'ଣ ସବୁ କରାଯିବ ସ୍ୱର୍ଗଦ୍ୱାରରେ ବ୍ୟବସ୍ଥା? ଦେଖନ୍ତୁ, ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗ ଜଡ଼ିତ ଅଛି ପୂର୍ବ ସ୍ୱର୍ଗଦ୍ୱାର ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପରସ୍ତା ପଦକ୍ଷେପ ନେଇଛି। କାରଣ ଯେଉଁଭଳି ଭାବରେ ସ୍ୱର୍ଗଦ୍ୱାରରେ ଅନେକ ଶବଦାହ କରିବା ପାଇଁ ଏଇଠିକି କେବଳ ଆସିଥାନ୍ତି, ତାଙ୍କର ଇଚ୍ଛା ଥାଏ ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗବାସୀ ହୋଇଥାଏ। ସେଥିପାଇଁ ପରସ୍ତା ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି, ସ୍ୱର୍ଗଦ୍ୱାରକୁ ସ୍ମାର୍ଟ ସିଟି କରାଯିବ, ଯେଉଁଥିରେ କି ଅନଲାଇନ୍ ମାଧ୍ୟମରେ ଯେଉଁ ଶବଦାହକାରୀମାନେ ସେମାନଙ୍କର ସମ୍ପର୍କୀୟଙ୍କର ଶବଦାହକୁ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। ଏବଂ ଅନ୍ୟପଟେ କୁହାଯାଉଛି ଯେଉଁଭଳି ଶବଦାହ ପିଣ୍ଡି କରାଯିବ, ଯେଉଁଥିରେ କି
ପିଣ୍ଡିଗୁଡ଼ିକର ମଧ୍ୟ ସଂଖ୍ୟା କରାଯିବ ଏବଂ ଯେଉଁଥିରେ ଶବଦାହ କରାଉଥିବ ଆପଣ ଅନଲାଇନ୍ ମାଧ୍ୟମରେ ସେହି ପିଣ୍ଡିକି ସର୍ଚ୍ଚ କଲେ ସେହି ପିଣ୍ଡିରେ ଶବଦାହର ଲାଇଭ୍ ଦୃଶ୍ୟ ଆପଣ ଦେଖିପାରିବେ। ତେଣୁ ବିଶେଷ ଭାବରେ ଏହା ଏକ ଉତ୍ତମ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ମଧ୍ୟ ଆମେରିକାରେ କି ଯେଉଁଠି ତାଙ୍କ ସମ୍ପର୍କୀୟ ଥାଆନ୍ତୁ ସେମାନେ ଶବଦାହର ସିଧା ପ୍ରସାରଣ ସେମାନେ ଦେଖିପାରିବେ ଏବଂ ଅନ୍ୟପଟେ ସିସିଟିଭି ସର୍ଭିଲାନ୍ସ ସମ୍ପୂର୍ଣ୍ଣ ଭାବେ ରଖାଯିବ ସ୍ୱର୍ଗଦ୍ୱାରକୁ ଏବଂ ଯେକୌଣସି ସିସିଟିଭିରେ ଅନିୟମିତତା ହଉ ବା ଅବ୍ୟବସ୍ଥା ହଉ ତାହାକୁ ସେମାନେ ଧରିପାରିବେ ଏବଂ ଯେଉଁ କେଉଁ ଶବଦାହକାରୀମାନେ ଯଦି କିଛି ଅଘଟଣ ଘଟାଇଥିବେ ତାହାର ମଧ୍ୟ ଅନୁଧ୍ୟାନ କରାଯାଇପାରିବ ଏବଂ ମୋଟାମୋଟି ଭାବେ କହିବାକୁ ସ୍ୱର୍ଗଦ୍ୱାରର କଳେବର କରାଯିବ, ବ୍ୟବସ୍ଥିତ କରାଯିବ ଏବଂ ଅନିୟମିତତାକୁ ରୋକାଯିବ। ଏଥିପାଇଁ ମଧ୍ୟ ସ୍ୱର୍ଗଦ୍ୱାରକୁ ସ୍ମାର୍ଟ କରାଯିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ 250 କୋଟି ଟଙ୍କାର ବଜେଟ୍ କରାଯାଇଛି। ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇରହିଛି, କେବଳ ପରଶୁ ତାଖରେ 65 ଲକ୍ଷ ଟଙ୍କା ରଖାଯାଇଛି ଏବଂ ଏପଟେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏହା ଉପରେ ଡିପିଆର୍ ଚୂଡ଼ାନ୍ତ ହୋଇସାରିଲା ପରେ ଏହିସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱର୍ଗଦ୍ୱାର କଳେବରକୁ ନେଇକି ସବୁ ମହଲରୁ ଏହାକୁ ବେଶ ସ୍ୱାଗତ କରାଯାଉଛି। ନିହାତି ଭାବରେ ଯାହା କହୁଛନ୍ତି ଅକ୍ଷୟ, ନବୀକରଣ କରାଯିବ ଏବଂ ନିହାତି ଭାବରେ ସମସ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ, 32 ନୁହେଁ 42, ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ସୀମା 42କୁ ବୃଦ୍ଧି ନେଇ ଜୋର ଧରିଲା ଦାବି। ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବୟସ ସୀମା ବୃଦ୍ଧି ସହ ଖାଲି ପଡ଼ିଥିବା ପଦବୀରେ ତୁରନ୍ତ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏପଟେ ରାଜ୍ୟରେ ପଞ୍ଜିକୃତ ବେକାରୀଙ୍କ ସଂଖ୍ୟା 11 ଲକ୍ଷ ଟପିଲାଣି। ରାଜଧାନୀରେ ବେକାର ଯୁବକ ଯୁବତୀଙ୍କ ଶୋଭାଯାତ୍ରା। ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ବଢ଼ୁ 32ରୁ 42, ତା ସହିତ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରାଯାଉ, ଏହି ଦାବିରେ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିଛି ଆଶାୟୀ ଛାତ୍ରଛାତ୍ରୀ ପରିଷଦ। ସ୍ଲୋଗାନରେ କମ୍ପିଛି ମାଷ୍ଟର କ୍ୟାଣ୍ଟିନ୍ରୁ ଗାନ୍ଧୀ ମାର୍ଗ। ଆକ୍ଚୁଆଲି ସାର୍, ଯେଉଁ ରାଜ୍ୟ ସରକାର ଯେଉଁ ବୟସ ସୀମାଟା ରଖିଦେଇଛନ୍ତି 32 ବର୍ଷ, ସେ 32 ବର୍ଷ ଯଦି 42 ବର୍ଷ ବୃଦ୍ଧି କରାଯାଏ ତେବେ ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ହେବନି, ଶିକ୍ଷିତ ବେକାରୀ ସମସ୍ୟା ହ୍ରାସ ପାଇବ। ବର୍ତ୍ତମାନ ଆମର ଯେଉଁଟା 42 ବର୍ଷରୁ 32 ବର୍ଷ କରାଗଲା, ଆମେ ପୁରା ବେକାରୀ ହୋଇଯାଉଛୁ, ଆମର କୌଣସି ସୋର୍ସ ହିଁ ନାହିଁ ଅନ୍ୟ ଇଏ ଜବ୍ କରିବା ପାଇଁ କି, ଯେହେତୁ 32 ବର୍ଷ କ୍ରସ୍ କରିଯାଇଛି। ଆଗରୁ 42 ବର୍ଷ ଥିଲା, ପ୍ରତିବର୍ଷ 42 ବର୍ଷ ରଖିବା ସତ୍ତ୍ୱେ ଏ ବର୍ଷ 32 ବର୍ଷ କରିଦେଇଛି, ଯାହାଫଳରେ ବହୁତ ଶିକ୍ଷିତ ବେକାରୀ ଯେଉଁମାନେ କି ଗୋଟେ ଟ୍ରେଣ୍ଡ ହାସଲ ହେଇ ଓଟିଟି ହାସଲ କରିକିନି ସେମାନେ ବର୍ତ୍ତମାନ ଚାକିରି ସମସ୍ୟାରୁ ବଞ୍ଚିତ ହୋଇଯାଉଛନ୍ତି। 37 ଇୟର୍ସ ଥିଲା, ସେଟାକୁ କମାଯାଇକି 32 ଇୟର୍ସ କରାଯାଇଛି, ଯେଉଁଥିରେ କି ପିଲାମାନେ ଯେଉଁମାନେ 37 ଇୟର୍ରେ ବା 35 ଇୟର୍ରେ ବିଏଡ୍ କରୁଛନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲାଷ୍ଟ ଟାଇମ୍ 2014ରେ କଣ୍ଟ୍ରାକ୍ଟ ଟିଚର୍ ବାହାରିଥିଲା, ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ। 2001ରୁ 2010 ଭିତରେ କିଛି ବି ଗଭର୍ଣ୍ଣମେଣ୍ଟ ଜବ୍ ଭଲସେ ବାହାରୁନଥିଲା, ତା ଭିତରେ ଝିଅ ପିଲା ଘରେ ତ ବାହାଘର କରିଦେବେ, ତାପରେ ପୁରା ହାଉସ୍ ହୋଇ ପୁଣି ଆଉ ଥରେ ପଢ଼ିଲା ବେଳକୁ ଆମେ ପଢ଼ିବାକୁ ତ ଆମକୁ ଟାଇମ୍ ଦରକାର ନା, ଠିକ୍ସେ ଭଲସେ ପଢ଼ିକି ଆସିଲା ବେଳକୁ ଆମର ଚାନ୍ସ ବଢ଼ଉଛି, ଏଜ୍ ସରିଯାଉଛି, ଓଏସ୍ରେ 5-5 ବର୍ଷରେ ଓଏସ୍ ହେବ, ତାପରେ ଏବେ ଯଦି ପ୍ରିପେୟାର ହୋଇଗଲା ବେଳକୁ ସି ସ୍ୟାଟ୍ ଇଣ୍ଟ୍ରୋଡ୍ୟୁସ୍ କଲା, ତାକୁ ଭଲସେ ପଢ଼ିଲା ବେଳକୁ ସେଇଟା ବି ହେଉନି, ତ ଆଜି ପର୍ଯ୍ୟନ୍ତ ଆମେ ଅନ୍ଏମ୍ପ୍ଲଏଡ୍ କ'ଣ ନା, ମୁଁ PhD କରୁଛି ବାଣୀବିହାରରେ। ସରକାରୀ ଚାକିରି ପାଇଁ ଗୋଆରେ ସର୍ବାଧିକ ବୟସ ସୀମା 45 ଥିବାବେଳେ ତେଲେଙ୍ଗାନାରେ 44, ଉତ୍ତରାଖଣ୍ଡରେ 42, ଆନ୍ଧ୍ରପ୍ରଦେଶରେ 42 ଏବଂ ଅନ୍ୟ 6ଟି ରାଜ୍ୟରେ ରହିଛି 40। ସେହିଭଳି ସରକାରୀ ସ୍ତରରେ ପ୍ରାୟ 1,38,000 ପୋଷ୍ଟ ଖାଲି ପଡ଼ିଛି। ଏପଟେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା 11 ଲକ୍ଷ ଟପିଲାଣି। ଗତ ବଜେଟ୍ ଅଧିବେଶନରେ ବୟସ ସୀମା ବୃଦ୍ଧି ପାଇଁ ବିଧାନସଭାରେ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ ଅନ୍ୟ ରାଜ୍ୟରେ କି ବ୍ୟବସ୍ଥା ରହିଛି ତାର ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ବୟସ ଅତିକ୍ରମ କରିଯାଇଥିବା, ଚାକିରି ବୟସ ଅତିକ୍ରମ କରିଯାଇଥିବା ଯୁବକ ଯୁବତୀ ମାନଙ୍କର ସମସ୍ୟା ସଂକ୍ରାନ୍ତରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଚାକିରି ବୟସ ସୀମା ବୃଦ୍ଧି କରିବା ପାଇଁ ଯେଉଁ ଦାବି ରହିଛି, ଯେଉଁ ସମସ୍ୟା ସେମାନଙ୍କର ରହିଛି, ସେ ସଂକ୍ରାନ୍ତରେ ସରକାର ଅନ୍ୟ ରାଜ୍ୟ ଗୁଡିକର ସ୍ଥିତି କ'ଣ, ସେ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯାଇଛି, ସେ ସମସ୍ତ କଥାକୁ ବିଚାରକୁ ନେଇ ଆମ ରାଜ୍ୟର ସ୍ଥିତିକୁ ଆଖି ଆଗରେ ରଖି ସେମାନଙ୍କ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ସରକାର ଯୋଜନା ରଖିଛନ୍ତି ଏବଂ ବିଧାନସଭାରେ ଏ ସଂକ୍ରାନ୍ତରେ ଅନୁରୂପ ଏକ ପ୍ରଶ୍ନ ଉତ୍ଥାପିତ ହୋଇଥିଲା। ଆମେ ନିଶ୍ଚିତ ଭାବରେ ଏ ଦିଗରେ ଠିକଣା ପଦକ୍ଷେପ ନେବୁ। ଛାତ୍ର ପରିଷଦ ଅଭିଯୋଗ କରିଛି, କେତେକ ଚାକିରି ପାଇଁ 5 ବର୍ଷ ଓ 10 ବର୍ଷରେ ଥରେ ବିଜ୍ଞାପନ ପ୍ରକାଶ ପାଉଛି, ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲାଗୁଛି ଆଉ 4ରୁ 5 ବର୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, News18 ଓଡ଼ିଆ। 2 ଦିନ ପରେ ଝିଅ ବାହାଘର, ସୁନା ଅଳଙ୍କାର କିଣି ଘରକୁ ଫେରୁଥିଲା ଝିଅ, ମାତ୍ର 5 ମିନିଟର ସମୟ ପହଞ୍ଚିଥାନ୍ତା ଷ୍ଟେସନରେ, ହେଲେ ଚଳନ୍ତା ଟ୍ରେନ୍ରୁ ଲୁଟେରା ଲୁଟି ନେଲା ସବୁ ସୁନା ଅଳଙ୍କାର।
ए घटना घटी भुवनेश्वर में 24 घंटा भितर पुलिस हाथ में धरा पड़ा लुटेरा आउ जबत है सुना अलंकार समय भोर 4:00 भुवनेश्वर स्टेशन 6 नंबर प्लाटफर्म लगी था कोणार्क एक्सप्रेस स्टेशन ठारु मात्र 500 मीटर दूर प्लाटफर्म पाखे आसुथिबारु ट्रेन रु ओल्लैबाकु गेट पाखरे अपेक्षा करथिले दिव्या रेड्डी पाखरे थिला लगेज ओ हातरे थिला भ्यानिटी एतिकि बेले ट्रेन रो बेग कमिथिबा बेले हठात ट्रेन कु लंफ मारिथिला जणे लुटेरा गेट पाखरे अपेक्षा करथिबा दिव्यांक हातरु लुटेरा जणक भ्यानिटी नै मारिथिला चंपट सुना चोरी होइजिबा देखि दिव्या भी चलंता ट्रेन रु डेई लुटेरा को काबू करने को उद्यम करते बस्ती भितर किसी बाट पिछा करते हेले अंधार भितर कुआडे गायब हो जाता लुटेरा मैं आदमी चढ़कर बैग स्नैच किया मैं स्नैच करने के लिए मैं खींच रही थी मगर वो मेरा बेल्ट टूट गया वो भाग गया देन आई वेंट मैं भी जंप की नीचे आई चेस्ड हिम बैक मैं इतना चेस किया वो बस्ती है स्लम एरिया वहां तक चला गया वहां बहुत अंधेरा था देन आई स्टॉप्ड इट मोर दिव्या संग्रे भागर अछि 7 तारीख को एंड सीए आसुथला ट्रेन रे सकाळे 4:30 बेले तारो के पर्स चोरी करके दौड़ी गला सीधा पछरे दौड़ला एले से ताको धरी पालानी तापर इमीडिएटली हमें पुलिस पाखे आसलु तापर पुलिस रिपोर्ट निकला एक्शन नेला एंड आज सकाळे हमको कॉल आसला कि हमरो रिकवर हो जाई छी सब जिंस गुडा सुना गहना लूट परे मन दुख रे भुवनेश्वर जीआरपी थाना रे अभिजोग करथिले दिव्या कारण सॉफ्टवेयर इंजीनियर प्रतापक सह सोमवार तांकर भुवनेश्वर रे विवाह हेबार थिला किंतु बाहाघर पूर्वरु चोरी होय गला तांकर सबु सुना गहना सेपटे दिव्यांक अभिजोग परे लुटेरा कु धरिबाकु आरपीएफ ओ जीआरपी पक्षरु आरंभ होइथिला बस्ती रे चढ़ाऊ रे धरा पड़ा कुख्यात लुटेरा रवि हरिचंदन रवि ठारु जबत है गोटे मंगलसूत्र दुईट सुनाहार सिंठी सुना चूड़ी कानफुल टंका और एटीएम कार्ड पुलिस कही रवि जड़े कुख्यात लुटेरा चलता ट्रेन में जत्री लुटपाट करे से माहिर स्पेशल टास्क फोर्स आम गोटे एसटीएफ टीम अच्छी से लेकर आम छानभिन कलु छानभिन करापुर किसी जिनस बर्तमान रिकवरी हो तो डोर पाखे आइसोलेटेड प्लेस स्टेशन आसीनी पैसेंजर भी टी अवेयरनेस हवा दरकार निहाती जबत सुना गणा दिव्यांक परिवार लोकंकु हस्तांतर करा जायतिबा बळे लूट पछरे थिबा अन्य सदस्यंकु गिरफ पई चालीछि उद्यम भुवनेश्वर कैमरा पर्सन बसंत रथंक सह प्रवीर प्रधान न्यूज 18 ओडिया कटक मधुपाटना थाना निकटर जणे महिलांक ठारु 6 लाख टंका लूट अभियोग एनै मधुपाटना थाना रे लिखित अभियोग परे तदंत आरंभ करिछि पुलिस अभियोग मुताबक जगतसिंहपुर जिल्लार ए महिला जणक लिंक रोड एसबीआई रु 6 लाख टंका उठाई निजर संपर्कियंक सह बाइक रे मधुपाटना आडकु आसुथिले ए समय रे अन्य एक बाइक रे आसुथिबा दुई जण युवक तांको टंका बैग कु छडाइ नै चंपट मारिथिले अभियोग पाइबा परे पुलिस तदंत आरंभ करिछि आसंताकाल सर्वभारतीय मेडिकल प्रवेशिका परीक्षा नीट सारा देश प्राय 14 लाख छात्र छात्री देवे नेशनल एलिजिबिलिटी एंट्रेंस टेस्ट बा नीट से राज्यर 7 सहर में पखापाखि 30,000 छात्र छात्री देवे परीक्षा एमबीबीएस बीडीएस भली होम्योपाथी आयुर्वेदिक नीट जरिया परीक्षा कड़ा नियम और सुरक्षा भितर परीक्षा देवाक सीबीएसई जारी कर गाइडलाइन सारा देश में थिबा एमबीबीएस बीडीएस होम्योपाथी नेचुरोपाथी कॉलेज रे नाम लिखाइबा को एंट्रेंस टेस्ट देबे छात्र छात्री सारा देश रो प्राय 14 लाख छात्र छात्री नीट परीक्षा देउथिबा बेले ओडिसा रो 7 शहर रे परीक्षा देबे प्राय 30,000 छात्र छात्री सकाळ 10:00 दिन गोटाए पर्यंत परीक्षा हेबा को थिबा बेले 7:30 सुधा परीक्षा केन्द्र रे पहुंचिबा को निर्देश दिया जाइछि सीबीएसई द्वारा जारी करा जाइथिबा परिचय पत्र एवं फोटो व्यतीत अन्य जिनिस नेबा को बारण होइछि परीक्षार समय हूँ 10:00 गोटे आउ परीक्षा हॉल भीतर को किंवा परीक्षा सेंटर भीतर को अलाउ करिवे 2.5 घंटा पूर्व 7:30 परीक्षा सेंटर पिला माने एंट्री करि परिवे पेन मध्य तांको सेठी सप्लाई करा हबो केवल एडमिट कार्ड धरि के जाइथिबे हालुका रंगर हाफ स्लीव पोशाक संग को चप्पल पिंधि परीक्षा केन्द्र को जिबे छात्र छात्री एपरिकि घंटा और अलंकार पिंधिबा को मना होइछि चलित वर्ष प्रथम थर पर होम्योपाथी आयुर्वेदिक नेचुरोपाथी योग सिद्धरे नाम लिखाइबा नीट प्रवेशिका परीक्षा देवा पड़े एथिपाई जोरदार प्रस्तुति चलाई छात्र छात्री
ଏଥର ଏକ୍ସପେକ୍ଟେସନ୍ସ ଟିକେ ବେଟର ଅଛି, ଦେଖାଯାଉ କ୍ୱେଶ୍ଚିନ୍ ପେପର୍ ଦେଖି ଜଣାପଡ଼ିବ, ବିକଜ୍ କମ୍ପିଟିସନ୍ ବହୁତ ହାଇ ଅଛି, ଆଉ ସେମିତି କିଛି ପ୍ରେଡିକ୍ସନ୍ କରିହେବନି, ବଟ୍ ଷ୍ଟିଲ୍ ଆଇ ଏମ୍ ହୋପ୍ଫୁଲ୍ କି ଦେଖାଯାଉ ଏଥରକ ଏକ୍ଜାମ୍। ମେରା ବୋର୍ଡ୍ସ କା ଭି ଥା ଔର ହମ୍ ଉତନେ ଅଚ୍ଛେ ସେ ପ୍ରିପେୟାର ନହିଁ କର ପାଏ ଥେ, ମେରା ଭି ଗଲତି ଥା, ଇସ୍ ବାର ହମ୍ ୟହାଁ ଆକେ ଜ୍ୟାଦା କନ୍ଫିଡେଣ୍ଟ ହେଁ ଔର ବେଟର ହେ ମେରା ପରଫର୍ମାନ୍ସ। ଲ୍ୟାକ୍ ହିସାବରେ ଦୁଇ ଥର ମୋର ହେଇଥିଲା ଫିଜିକ୍ସରେ କମ୍ ହେଉଥିଲା, ତ ଏଥର ବି ସେଇଟା ନ ହେବା ପାଇଁ ଫିଜିକ୍ସ ଟିକେଟ୍ କଲି, ଆଉ ବାୟୋ କେମିଷ୍ଟ୍ରି ବେଶୀ ଅଛି, ହୋପ୍ ଯେ ସେଇଟା ହିଁ ଏଥର ଉଠେଇକି ହେବ ଏଇ ବର୍ଷ। ଆସନ୍ତା ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ରାଜ୍ୟରେ ଥିବା ମେଡିକାଲ ସିଟ୍ ପାଇଁ ଜୁଲାଇ ସୁଦ୍ଧା ଓଜେଇ କରିବ କାଉନ୍ସେଲିଂ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ଭାରତର ଗର୍ବିତ ଇତିହାସ ଫର୍ଦ୍ଦରେ ଯୋଡ଼ି ହୋଇ ରହିଛି ଆର୍ମି ଏୟାର ଡିଫେନ୍ସ। ବିଶ୍ୱଯୁଦ୍ଧ ହେଉ ବା ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତର ଯୁଦ୍ଧ, ସବୁ କ୍ଷେତ୍ରରେ ଏହା ବୀରତ୍ୱର ପରିଚୟ ପ୍ରଦାନ କରିଛି। 1994 ବ୍ରହ୍ମପୁର ଗୋଳାବନ୍ଧଠାରେ ପ୍ରତିଷ୍ଠିତ ଦେଶର ତୃତୀୟ ଆର୍ମି ଏୟାର ଡିଫେନ୍ସ କଲେଜର ପାଳିତ ହୋଇଛି ରୌପ୍ୟ ଜୟନ୍ତୀ। ଏହି ଅବସରରେ ଆୟୋଜିତ ହୋଇଥିଲା ନୋ ୟୋର୍ ଆର୍ମି କାର୍ଯ୍ୟକ୍ରମ। ଦେଖିବା News18 ଓଡ଼ିଆର ବିଶେଷ ରିପୋର୍ଟ। ଏହା କୌଣସି ଯୁଦ୍ଧ କ୍ଷେତ୍ରର ଦୃଶ୍ୟ ନୁହେଁ, ବରଂ ଯୁଦ୍ଧ ଲାଗି ତାଲିମର ଦୃଶ୍ୟ। କେବଳ ଭାରତୀୟ ସେନା ନୁହନ୍ତି, ଏଠାରେ ତାଲିମ ନେଉଛନ୍ତି ଭୁଟାନ, ନେପାଳ, ମିଆଁମାର, ମୋଜାମ୍ବିକ ଓ ରୁଆଣ୍ଡା ଆଦି ମିତ୍ର ରାଷ୍ଟ୍ର ସେନାଧିକାରୀ। 23mm ଗନ୍ ହେଉ ବା L-70 ଗନ୍, ଷ୍ଟିଲ୍କା ଅଟୋମେଟିକ୍ ଗନ୍ ହେଉ ବା ଇଗ୍ଲା ମିସାଇଲ୍, ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ବି ଦିଆଯାଉଛି ତାଲିମ। ଏ ହେଉଛି ବ୍ରହ୍ମପୁର ନିକଟସ୍ଥ ଗୋଳାବନ୍ଧର ଆର୍ମି ଏୟାର ଡିଫେନ୍ସ କଲେଜ। 25 ବର୍ଷ ତଳେ ପ୍ରତିଷ୍ଠିତ ଏହି କଲେଜରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୋ ୟୋର୍ ଆର୍ମି। ଭାରତୀୟ ସେନା ବ୍ୟବହାର କରୁଥିବା ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ଏଥିରେ ସୂଚନା ଦିଆଯାଇଥିଲା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା ଓ ସମରକଳା ପ୍ରଦର୍ଶନ ଦେଇଥିଲା ସ୍ୱତନ୍ତ୍ର ଅନୁଭୂତି। ये अलमा मत आ रहा है उन सब के लिए, और जिसके बारे में अनफॉर्चुनेटली और फॉर्चुनेटली काफ़ी लोगों को आसपास की स्टेट्स में और उड़ीसा में नहीं मालूम, तो ये एक लिंक मनाना और बताना कि आर्मी एयर डिफेंस नॉट ओनली वर्ल्ड वॉर टू से बल्कि काफ़ी पहले से कॉम्बैट सपोर्ट आर्म के रोल पर अपना कार्रवाई कर रही है और देश की बुलंदियों में जाहिर है। हमें भी कॉन्फिडेंस होता है यदि लोगों को ज़्यादा पता होगा कि इतनी अच्छी ट्रेनिंग है, और उससे क्या होगा, और अच्छे लोग आएंगे हमारे पास। इतनी अच्छी टेक्निकल इंस्टीट्यूट्स हैं आपके, IIT है, इंडियन इंस्टीट्यूट ऑफ साइंस टेक्नोलॉजी है यहाँ पे, तो उन वहाँ के अच्छे अच्छे स्टूडेंट्स आएंगे, हमें भी फ़ायदा होगा कि उनकी जो अच्छी उनकी रिसर्च हो रही है, नए इनोवेशन कर रहे हैं, हम अपने आप में अडॉप्ट करेंगे। ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଯାଇଥିଲା ଏୟାର ଫାଇଟିଂ ବା ଆକାଶ ମାର୍ଗରେ ଲକ୍ଷ୍ୟଭେଦ କାର୍ଯ୍ୟକ୍ରମ। ତାଲିମପ୍ରାପ୍ତ ଯବାନମାନେ ଆକାଶ ମାର୍ଗରେ କରିଥିଲେ ଲକ୍ଷ୍ୟଭେଦ। କଲେଜରୁ ପ୍ରତିବର୍ଷ ତାଲିମ ନେଇଥାନ୍ତି 2500 ଯବାନ। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ଥିଲା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ। करीब 2500 रिक्रूट्स निकलते हैं यहाँ से, 200 ऑफिसर करीब करीब ट्रेन करते हैं हम लोग, और मिडिल लेवल बीच के जो JCO जवान होते हैं जिनकी सर्विस 8 साल 10 साल हो, वो करीब 750 से 1000 तक ट्रेनिंग हम देते हैं। रडार के ऊपर देते हैं, आपने देखा होगा अलग टाइप के रडार्स हैं, फायर कंट्रोल रडार हैं, सर्विलेंस रडार हैं, उनको मिसाइल के ऊपर ट्रेन करते हैं। राज्य तथा राज्य बाहर गणमाध्यम प्रतिनिधि को पाई थिला यह एक अपूर्व सुजोग। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେନାବାହିନୀ ପ୍ରତି ସାଧାରଣ ଲୋକଙ୍କର ଉତ୍ସର୍ଗୀକୃତ ମନୋଭାବ କିଭଳି ବଢ଼ିବ ଏବଂ ଦେଶ ମାତୃକା କିଭଳି ବଢ଼ିବ, ଏପରିକି ଯୁବପିଢ଼ି କିଭଳି ଭାବେ ସେନାବାହିନୀରେ ନିଜେ ଭର୍ତ୍ତି ହେବା ପାଇଁ ଉତ୍ସାହ ପ୍ରକଟ କରିବେ, ସେଥିନେଇ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗଞ୍ଜାମ ଜିଲ୍ଲା ଗୋଳାବନ୍ଧସ୍ଥିତ ଆର୍ମି ଏଡି କଲେଜ କ୍ୟାମ୍ପସରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। ଏଣିକି ମନ ଇଚ୍ଛା ଚାଲିପାରିବ ନାହିଁ ନର୍ସରୀ ସ୍କୁଲ। ନର୍ସରୀ ସ୍କୁଲ ପାଇଁ ମାନିବାକୁ ହେବ NCERTର ନିୟମ। କୁନି କୁନି ପିଲାଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନିୟମ କରିଛି ନ୍ୟାସନାଲ କାଉନ୍ସିଲ୍ ଫର୍ ଏଜୁକେସନାଲ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ। ପ୍ରତ୍ୟେକ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ କୁହାଯାଇଛି।
ତିନି ବର୍ଷ ପୂର୍ବରୁ ହୋଇପାରିବ ନାହିଁ ନର୍ସରୀ କିମ୍ବା ପ୍ଲେ ସ୍କୁଲରେ ଆଡମିସନ୍। ନାମଲେଖା ସମୟରେ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ କରିପାରିବେ ନାହିଁ ବିଦ୍ୟାଳୟ। ପ୍ରତି 25 ଜଣରେ ରହିବେ ଜଣେ ଲେଖାଏଁ ଶିକ୍ଷକ। ସେହିପରି ଶିକ୍ଷକଙ୍କ ଯୋଗ୍ୟତା ଯୁକ୍ତ 2 ପାସ୍ ସହିତ ଏନ୍ସିଟି ସ୍ୱୀକୃତିପ୍ରାପ୍ତ ପ୍ରି ସ୍କୁଲ ଏଜୁକେସନ ଡିପ୍ଲୋମାଧାରୀ ହୋଇଥିବା ଦରକାର। ଏଭଳି କିଛି ନିୟମ କରିଛି ଏନ୍ସିଇଆର୍ଟି। କେବଳ ସେତିକି ନୁହେଁ, ତିନି ବର୍ଷ ଶିକ୍ଷାଦାନ ପରେ ଛାତ୍ରଛାତ୍ରୀ କ'ଣ କ'ଣ ଶିଖିବେ ସେ ନେଇ ମଧ୍ୟ ନିୟମ କରିଛି ଏନ୍ସିଇଆର୍ଟି। ଶିକ୍ଷକର ଯୋଗ୍ୟତା ଥିବା ଦରକାର, ସେତିକି ସଂଖ୍ୟକ ଶିକ୍ଷକ ଥିବା ଦରକାର। ଆମେ ଯେଉଁ ଷ୍ଟୁଡେଣ୍ଟ ଟିଚର ରେସିଓ କହୁଛେ ସେଇଟା ଭଲ ଭାବରେ ରହିବା ଉଚିତ, ଯେ ଅଳ୍ପ ପିଲାଙ୍କୁ ନେଇକି ଯଦି ଗୋଟେ ଲୋକ ଶିକ୍ଷକ ତାକୁ ଆଟେନସନ୍ ଦେବ ସେ ନିଶ୍ଚିତ ଭଲ ଆଟେନସନ୍ ଦେଇପାରିବ। ତେଣୁ ଏଇ ଯେଉଁ ଷ୍ଟେପ୍ସ ନିଆଯାଇଛି ଭଲ ନିଆଯାଇଛି। ସେପଟେ କେବଳ ପାଠପଢ଼ା ନୁହେଁ, ଭିତ୍ତିଭୂମି ଉପରେ ମଧ୍ୟ ଦିଆଯାଇଛି ବେଶ ଗୁରୁତ୍ୱ। ବିଦ୍ୟାଳୟ ଚାରିପାଖରେ ବାଉଣ୍ଡ୍ରି ୱାଲ୍ ଦିଆଯିବା ସହିତ ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ନିହାତି ରହିବା ଦରକାର। ପିଲାଙ୍କ ପାଇଁ ରେଷ୍ଟ ରୁମ୍ ରହିବା ସହିତ 4 ଘଣ୍ଟାରୁ ଅଧିକ କ୍ଲାସ୍ ହୋଇପାରିବ ନାହିଁ। ତେବେ ଏଭଳି ନିୟମକୁ ସ୍ୱାଗତ କରିଛି ଅଭିଭାବକ ସଂଘ। ଏନ୍ସିଇଆର୍ଟି ଯେଉଁ ଆଜି ଗାଇଡ୍ଲାଇନ୍ କରିଛି ସେକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରୁଛି। ଏବଂ ଗାଇଡ୍ଲାଇନ୍ରେ ବିଶେଷ ଭାବେ ଯେଉଁ ପିଲାମାନଙ୍କୁ ଏଜ୍ ନେଇ ଯେଉଁ 3 ବର୍ଷର ପୂର୍ବରୁ ପିଲାମାନଙ୍କୁ ନେଇକି ନର୍ସରୀରେ ପାଠ ପଢ଼ାଉଥିଲେ, ବର୍ତ୍ତମାନ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କେବଳ ପଢ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି ନିଶ୍ଚୟ ଅଭିଭାବକ ମହାସଂଘ ସ୍ୱାଗତ କରିବ। ଗୁଣାତ୍ମକ ଶିକ୍ଷା ଏବଂ ଏହାର ମାନବୃଦ୍ଧି ପାଇଁ ସାରା ଦେଶରେ ଏକକ ଶିକ୍ଷା ବ୍ୟବସ୍ଥାର ରହିଛି ଆବଶ୍ୟକତା। ତେବେ କେନ୍ଦ୍ର ସରକାର ଏବଂ ଏନ୍ସିଆର୍ଟି ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଏବଂ ସଞ୍ଜୀବଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ଭୁବନେଶ୍ୱର ବମିଖାଲ ଫ୍ଲାଏଓଭରରେ ଦ୍ୱିତୀୟ ଥର ଅଘଟଣ ଘଟିବା ପରେ ଭୟଭୀତ ସମ୍ବଲପୁରବାସୀ, କାରଣ ସେହି ପଣ୍ଡା ଇନ୍ଫ୍ରା ସଂସ୍ଥା ହିଁ ସହରରେ ନିର୍ମାଣ କରୁଛି ବ୍ରିଜ୍। ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ପରେ ବି ଏହାର ତଦନ୍ତ କରାଯାଇନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭୁବନେଶ୍ୱର ବମିଖାଲ ନିର୍ମାଣାଧୀନ ଓଭରବ୍ରିଜ୍ରେ ପୁଣି ଥରେ ଅଘଟଣ ପରେ ଚିନ୍ତାରେ ସମ୍ବଲପୁରବାସୀ, କାହିଁକି ନା ବମିଖାଲ ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନ୍ଫ୍ରା ହିଁ ସହରର କେନ୍ଦ୍ରସ୍ଥଳରେ ନିର୍ମାଣ କରୁଛି ବ୍ରିଜ୍। ଧୂତୁରାପଡ଼ା ଛକଠୁ ଲକ୍ଷ୍ମୀ ଟକିଜ୍, ଗୋଲ ବଜାର, ମ୍ୟୁନିସିପାଲିଟି ଛକ ଦେଇ କଚେରୀ ଛକକୁ ସଂଯୋଗ କରିବ ଫ୍ଲାଏଓଭର। 3 ବର୍ଷ ଧରି ନିର୍ମାଣ ଚାଲିଥିଲେ ବି ଏଯାଏଁ ସରିନି କାମ। ନିର୍ମାଣରେ ଦୁର୍ନୀତି ସହ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ସମ୍ବଲପୁରରେ ବାରମ୍ବାର ଅଭିଯୋଗ ହୋଇ ଆସୁଛି, ପିଲର ନମ୍ବର 28, 32 ଆଉ 33, ଏଇ 3ଟା ପିଲରର ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ବୋଲି ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ପ୍ରଶାସନ ଚୁପ୍ ରହୁଛି। ଏବଂ କଥା ହେଉଛି ଗୋଟେ ବ୍ରିଜ୍, ସମ୍ବଲପୁର ବ୍ରିଜ୍ ଯେଉଁଟା 62 କୋଟି ଟଙ୍କାର ଏଷ୍ଟିମେଟ୍ ଚାଲୁ ହୋଇଥିଲା ସେଟା ଏବେ 92 କୋଟି ପହଞ୍ଚିଲାଣି, ଏବଂ ଆଗାମୀ ଦିନରେ ତାର ରିଭାଇଜ୍ ଏଷ୍ଟିମେଟ୍ ଚିନ୍ତା କରାଯାଉଛି 100ରୁ 150 କୋଟି ପର୍ଯ୍ୟନ୍ତ ହେବ। ତ ଏଇ ଯେଉଁ ଏଷ୍ଟିମେଟ୍ କାମକୁ ବିଳମ୍ବ କରିକି ଏଷ୍ଟିମେଟ୍କୁ ବଢ଼େଇ ଦିଆଯାଉଛି, ସେଟା କାହା ସ୍ୱାର୍ଥ ପାଇଁ? ଗୋଟେ କଣ୍ଟ୍ରାକ୍ଟର୍ଟେ କାମ କଲାବେଳେ ସବୁ ଜାଗାରେ କେନ୍ ଜାଗାରେ ଯଦି ଭୁଷୁଡ଼ି ଗଲା ସେଟା କେନ୍ସି ଟେକ୍ନିକାଲି ତ୍ରୁଟି ଥାଇପାରେ, ଆଉ ସେଟା ସବୁ ଜାଗାରେ ଥିବା ବୋଲି ବି କିଛି ମାନେ ନାହିଁ ନ। କିନ୍ତୁ ହୁଏତ ଯେହେତୁ ଗୋଟେ ହଜାର ହଜାର ଲୋକଙ୍କର ଜୀବନ ଉପରେ ସେଟା ନିର୍ଭର କରୁଛେ, ସେଥିଲାଗି ବୋଲି ଉଚ୍ଚସ୍ତରୀୟ ଯେନ୍ ଟିମ୍ ଅଛନ୍ ତାକେ ଠିକ୍ ହିସାବରେ ତଦାରଖ କରିବା କଥା। ନିର୍ମାଣ କାମ ଉପରେ ସ୍ୱତନ୍ତ୍ର ନଜର ରଖିଛି ଜିଲ୍ଲା ପ୍ରଶାସନ। ଡିଜାଇନ୍ରେ ପରିବର୍ତ୍ତନ ଯୋଗୁଁ ବିଳମ୍ବିତ ହୋଇଛି କାମ, ଏଥିସହ ନିମ୍ନମାନର କାମ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ନାଇଁ, ଏ ବିଷୟରେ ତ ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ମୁଁ ଆମର ଯେଉଁ ଅଛନ୍ତି ଯେ ସମ୍ପୃକ୍ତ ବାରଣ୍ଡର ଏକଜନ ତାଙ୍କ ସାଙ୍ଗରେ କଥା ହେବି, ଏବଂ ଯଦି ସେମିତି କିଛି ଅଭିଯୋଗ ଥାଏ ତାହେଲେ ତାର ଉପଯୁକ୍ତ ତଦନ୍ତ କରାଯିବ। ବମିଖାଲ ବ୍ରିଜ୍ରେ ଅଘଟଣ ଘଟି ଗଲାଣି 2 ଜଣଙ୍କ ଜୀବନ। ସମ୍ବଲପୁରରେ ନିର୍ମାଣାଧୀନ ବ୍ରିଜ୍ ଏବେ ସହରବାସୀଙ୍କ ଭୟକୁ ଦ୍ୱିଗୁଣିତ କରିଛି। ବିଶେଷଜ୍ଞ କମିଟି ଦ୍ୱାରା କାମର ଯାଞ୍ଚ କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, News18 ଓଡ଼ିଆ। ଆପଣ ଦେଖୁଥିଲେ News18 ମହାନଗର। ସମୟ ହୋଇଛି ବୁଲେଟିନ୍ କୁ, ଏଇଠି ରଖୁଛୁ, ନମସ୍କାର।